ତନ୍ତ୍ର ପୂଜାରେ ବଳିର ପ୍ରାଧାନ୍ୟତା କଣ, ଆଉ ବିନା ବଳିରେ କଣ ତନ୍ତ୍ର ପୂଜା ସମ୍ଭବ? ପୂଜା କେବଳ ଦେବୀ ଉପାସନା ପାଇଁ ଉଦ୍ଦିଷ୍ଟ ନା ଦେବତା ଉପାସନାରେ ମଧ୍ୟ ତନ୍ତ୍ରକୁ ବ୍ୟବହାର କରାଯାଏ? ଜୟ ଜଗନ୍ନାଥ। ଆମର ଆଧ୍ୟାତ୍ମିକ ଅନୁସନ୍ଧିଷ୍ଣୁ ମନ ନେଇ ଆମେ ଆଜି ପହଞ୍ଚି ଯାଇଛୁ ବ୍ରହ୍ମପୁରର ବଡ ବଜାର ଖାସପା ସାହି ସ୍ଥିତ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଏହି ମହାନ ତନ୍ତ୍ର ପୀଠରେ। ଆମ ସହିତ ଆମର ସୌଭାଗ୍ୟ ଯେ ଆମର ସହିତ ଯୋଡି ହେଇଛନ୍ତି ମହାନ ତନ୍ତ୍ର ବିଶାରଦ, ଯଜ୍ଞ ଭାସ୍କର ଉପାଧିରେ ବିଭୂଷିତ ଉକ୍ତ ପୀଠର ପୂଜକ ପ୍ରତିଷ୍ଠାତା ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ପଣ୍ଡା ମହୋଦୟ। ଆସନ୍ତୁ, ତାଙ୍କର ଏହି ଗଭୀର ଜ୍ଞାନ ସମୁଦ୍ରରୁ ମୁକ୍ତା ରୂପକ ମତି ଗୁଡ଼ିକୁ ସାଉଁଟିବାକୁ ଚେଷ୍ଟା କରିବା। ପ୍ରଥମେ ପ୍ରଣାମ ଗ୍ରହଣ କରିବେ ଭାଇ। ଭାଇ, ଆପଣଙ୍କର ସଂକ୍ଷିପ୍ତ ପରିଚୟ। ସୁଶାନ୍ତ କୁମାର ପଣ୍ଡା, ବୈଦ୍ୟନାଥ ମନ୍ଦିର ଏବଂ ଦକ୍ଷିଣ କାଳୀ ମନ୍ଦିରର ଜଣେ ସେବକ। ମହାମେଘଂ ପ୍ରଭା ଶ୍ୟାମଂ ତଥା ଚୈବଂ ଦିଗମ୍ବରା କଣ୍ଠାବସନ୍ତଂ ମୁଣ୍ଡାରି ଗରୋଳ ରୁଧିର ଚର୍ଚ୍ଚିତಂ କନାବତಂ ଶତାନିତ୍ୱଂ ଶୁଭो ଯୁଗ୍ମଂ ଭୟାଦକଂ ଘୋର ଦ୍ରଷ୍ଟଂ କରାଲସ୍ୟୁ ବିନୋନୀତୋପयोदरा। ମହାମେଘଂ ପ୍ରଭା ଶ୍ୟାମ, ମହାମେଘ ପରି ଯାହାଙ୍କର ବର୍ଣ୍ଣନା କରାଯାଇଛି, ଶ୍ୟାମଳ ବର୍ଣ୍ଣ, ଦିଗମ୍ବର, ମେଘମାନଙ୍କର ଏକ ବିସ୍ତାର ରୂପ, କଣ୍ଠାବସନ୍ତଂ ମୁଣ୍ଡାଳି, ଯେଉଁ ଭଗବତୀଙ୍କର କଣ୍ଠ ବା ଗଳାରେ ମୁଣ୍ଡମାଳ ବିଭୂଷିତ, ଗରୋଳ ରୁଦ୍ଧିର ଚର୍ଚ୍ଚିତ, ଏବଂ ଯିଏ ରୁଦ୍ଧିର ପ୍ରିୟା, କନାବତମ ଶତାନିତ୍ୱ, ଯାହାଙ୍କର କାନରେ ଦୁଇଟି କୁଣ୍ଡଳ ସଦୃଶ୍ୟ ନବଜାତ ଶିଶୁଙ୍କର ଆଭୂଷଣ ରହିଛି, ସେଇ ଭଗବତୀଙ୍କର ପାଦ ପଦ୍ମରେ ଏ ମୂର୍ଖର କୋଟି କୋଟି ଦଣ୍ଡବତ। ଜୟ ମା ଭଗବତୀ ଦକ୍ଷିଣ କାଳୀ। ଅତି ସୁନ୍ଦର ଭାବରେ ମା ଦକ୍ଷିଣ କାଳୀଙ୍କର ଭାଇ ରୂପ ବର୍ଣ୍ଣନା କଲେ। ଭାଇ, ଏଇ ଯୋଉ ପୀଠ ରହିଛି ଆପଣଙ୍କର ମା ଦକ୍ଷିଣେଶ୍ୱରୀଙ୍କର ପୀଠ, ଏଇ ପୀଠର ଇତିହାସ, ଏଇ ପୀଠର ପରମ୍ପରା କଣ? ଏହାର ପୂଜା ପଦ୍ଧତି କିପରି ଭାବରେ ହୋଇଥାଏ? ମାଙ୍କର ସେବା କିପରି ଭାବରେ ହୋଇଥାଏ? ବହୁତ ଭଲ ପ୍ରଶ୍ନଟିଏ ପଚାରିଲେ। ଏ ପୀଠ ହଉଛି ମାଟି ମୂର୍ତ୍ତିରୁ ତନ୍ତ୍ର ପୀଠ। ଆଜିକୁ ପ୍ରାୟ 15 ବର୍ଷ ପୂର୍ବେ ଭଗବତୀଙ୍କର ଅମାବାସ୍ୟା, ଯାହାକି ଦୀପାବଳି ଅମାବାସ୍ୟା, ସେଇ ଅମାବାସ୍ୟାରେ ବାହାରେ ମୋର ବହୁତ ଛୋଟ ବୟସରେ କାଳୀଙ୍କର ମେଢ ହଉଥିଲା, ମାଟି ମୂର୍ତ୍ତିର ମେଢ ହଉଥିଲା। ଆଉ ସେଇ ମେଢ 3 ବର୍ଷ ପାଖାପାଖି ଚାଲିଲା। ତତ୍ପରେ ଏଇ ଭଗବତୀଙ୍କର ଆସ୍ଥାନ ଏବଂ ପ୍ରତିଷ୍ଠା ହୋଇଥିଲା, ଯାହାକି ମୁଁ କହିଲେ ତ ଏଠି କିଛି ହୁଏ ନାହିଁ। ଆମେମାନଙ୍କୁ ଏଠାରେ ସୂଚାଏ ସମସ୍ତଙ୍କର ଯୋଗଦାନ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି କହିବାକୁ ଗଲେ ଛୋଟିଆ ଛୋଟିଆ ଗୋଟେ ତନ୍ତ୍ରପୀଠର ମାନ୍ୟତା ପାଇଛି। ଦକ୍ଷିଣକାଳୀଙ୍କର ଏଇ ପୀଠର ବିଶେଷତ୍ୱ କଣ? ଅନ୍ୟ ପୀଠ ଠାରୁ ଏଇ ପୀଠ କିଭଳି ଭାବରେ ଅଲଗା? ପୀଠ ସବୁ ପୀଠ ଗୋଟେ, କୌଣସି ପୀଠକୁ ଆମେ କେବେ ଅଲଗା କହିବାନି। ସମସ୍ତଙ୍କର ଭାବନା ଏବଂ ଚିନ୍ତାଧାରା ଭିନ୍ନ ଥାଏ, ପୂଜାପୂଜିର କୌଶଳ ଭିନ୍ନ ଥାଏ, ଭଗବତୀଙ୍କୁ ଡାକିବାର ମାର୍ଗ କିନ୍ତୁ ସମସ୍ତଙ୍କର ଏକ। ହଁ, କିଛି ମାତ୍ରାରେ ଭିନ୍ନ। ଏଥିପାଇଁ ଆମେ କହିବୁ ଯେ ପ୍ରତିଦିନ ରାତ୍ର ସମୟରେ, ରାତ୍ର 9:30 ପରେ ଏବଂ ବେଳେବେଳେ ସମ୍ପୂର୍ଣ୍ଣ ରାତି ଏବଂ କିଛି 12ଟା କିମ୍ବା ରାତ୍ର ଘଣ୍ଟେ ପର୍ଯ୍ୟନ୍ତ ଆମର ଏଠି ପ୍ରତିଦିନ ମାଙ୍କ ନିକଟରେ ହବନ ହୁଏ। ଅନ୍ୟ ଏକ ବିଶେଷତ୍ୱ ରହୁଛି, ଯେହେତୁ ଆମେ ଏହାକୁ ଆମର ତନ୍ତ୍ରପୀଠ ବୋଲି କହୁ, ଏଠାରେ ଯେଉଁମାନେ ମଧ୍ୟ ଆସନ୍ତି, ଯେଉଁ ଭକ୍ତମାନେ ମଧ୍ୟ ଆସନ୍ତି, ସେମାନଙ୍କୁ ଏଠାରେ ଆମେ ମନ୍ତ୍ର ଦୀକ୍ଷିତ କରାଯାଇ ମନ୍ତ୍ରର ପୁରସ୍କରଣ କରାଯାଏ। ଭଗବତୀଙ୍କୁ କିପରି ଜଣେ ପାଇପାରିବ ତାହାର ଶିକ୍ଷା ସନ୍ଧାନ, ସେ ଜ୍ଞାନ ମାର୍ଗର ହଉ କିମ୍ବା ବିଜ୍ଞାନ ମାର୍ଗର ହଉ, ତାହା ଏଠାରେ ଶିକ୍ଷା ଦାନ କରାଯାଏ। ଆଜି ଆମେ ଯେଉଁ ପ୍ରଶ୍ନ ନେଇ ଆସିଛୁ ତାହାର ମୁଖ୍ୟ ବିଷୟବସ୍ତୁ ହେଉଛି ତନ୍ତ୍ର ବିଷୟରେ ଜାଣିବା। ତ ପ୍ରଥମ ପ୍ରଶ୍ନ ହେଉଛି, ତନ୍ତ୍ର ପ୍ରକୃତରେ କଣ? ଗୋଟେ ସାଧାରଣ ମଣିଷ ପାଇଁ ତନ୍ତ୍ରକୁ, ତନ୍ତ୍ର କିପରି ବୁଝିପାରିବ ସେ ସହଜରେ? ମନ୍ତ୍ର, ଯନ୍ତ୍ର ଏବଂ ତନ୍ତ୍ର, ଏ ତିନୋଟି ବୈଦିକ ଶବ୍ଦ। ଏବଂ ଏ ତିନୋଟି ବିଜ୍ଞାନ ସମ୍ମତ ଶବ୍ଦ। ମନର ଶାନ୍ତି ପାଇଁ ଆମେ ମନ୍ତ୍ର ଜପ କରୁ। ତନ୍ତ୍ର ଅର୍ଥ ରହିଲା ଶରୀର, ତନ୍ତ୍ର ଅର୍ଥ ଇଞ୍ଜିନ। ଶରୀର ହଉଛି ଗୋଟେ ଆମର ଇଞ୍ଜିନ। ଏହାର ସନ୍ତୁଳନ ରକ୍ଷା, ଯେପରିକି ମନ, ଇନ୍ଦ୍ରିୟ, ପଞ୍ଚ ପ୍ରକୃତି, ପଞ୍ଚ ଆତ୍ମାକୁ ଏକାଠି ବାନ୍ଧି ରଖିବା ପାଇଁ ଯେଉଁ ଗୋଟେ ବୈଦିକ ବିଜ୍ଞାନ ଗଢି ଉଠିଥିଲା ପୂର୍ବପୁରୁଷ ମାନଙ୍କ ସମୟରେ ବା ଆମର ପ୍ରାଚୀନ ସମୟରେ, ତାହାକୁ ଏକ ଭାଷାରେ କହିବାକୁ ଗଲେ ତନ୍ତ୍ର କୁହାଯାଏ। ତନ୍ତ୍ର କୌଣସି ଗୋଟେ ଭୟଭୀତ ଜିନିଷ ନୁହଁ, ଯାହାକୁ ଲୋକମାନେ ବୁଝୁଛନ୍ତି। ଇଏ ହଉଛି ଗୋଟେ ତନ୍ତ୍ର ଅର୍ଥ ଶରୀର ଅନ୍ତର୍ବିହିତ ଗୋଟେ ଜ୍ଞାନ ଏବଂ ଏହାକୁ ଚଲେଇବାର ଗୋଟେ କୌଶଳ। ସେ ତନ୍ତ୍ର ମଧ୍ୟରେ ଅଛି କଣ ଅଛି ଯେ ତନ୍ତ୍ର କେବଳ ମନ୍ତ୍ର ପାଠ, ବଳି, ପୂଜା ଅର୍ଚ୍ଚନା ନୁହଁ। ସେ ତନ୍ତ୍ର ମଧ୍ୟରେ ଗୁଡାଏ ଜିନିଷ ଅଛି। ସେ ମଧ୍ୟରେ ଆମର ଯୋଗା ଅଛି, ପ୍ରାଣାୟାମ ଅଛି, କୁଣ୍ଡଳିନୀ ଜାଗ୍ରତ କରିବାର ଶକ୍ତି ଅଛି, ଯାହାକି ବୈଦିକ ଶାସ୍ତ୍ର ଏବଂ ଶରୀର ବିଜ୍ଞାନକୁ ଏକ ବୁଝାଏ। ତନ୍ତ୍ରର କଣ ପ୍ରକାର ଭେଦ ଥାଏ କି? ତନ୍ତ୍ରର ବିଭିନ୍ନ ପ୍ରକାର ଥାଏ କି? ତନ୍ତ୍ରର ପ୍ରକାର ଭେଦ ଅଛି ଏବଂ ତନ୍ତ୍ର ବିଭିନ୍ନ ପ୍ରକାର ତନ୍ତ୍ର ଅଛି। ତନ୍ତ୍ର ସାଧନାର କୌଶଳ ମଧ୍ୟ ବିଭିନ୍ନ ପ୍ରକାର ନିର୍ଭର କରିଥାଏ। ଯେମିତିକି ଆମର ଶିକ୍ଷାଦାନ କିମ୍ବା ଶିକ୍ଷା କୌଶଳ ଗୋଟେ ଅଛି ଇଂଲିଶ ମିଡିୟମ ସ୍କୁଲ ଆଉ ଗୋଟେ ଓଡ଼ିଆ ମିଡିୟମ ସ୍କୁଲ, ଆଉ ସେହିପରି ତନ୍ତ୍ର ମଧ୍ୟ ସେମ୍ ଗୋଟେ ଶିକ୍ଷା। ଯେମିତିକି ଆମର ବର୍ତ୍ତମାନର ଜ୍ଞାନ କେନ୍ଦ୍ରିକ ଶିକ୍ଷା ହଉ, ତନ୍ତ୍ର ହଉଛି ଗୋଟେ ବିଜ୍ଞାନ ସମ୍ମତ ଏବଂ ବୈଦିକ ପରମ୍ପରା। ଏ ଭିତରେ ମଧ୍ୟ ଗୁଡାଏ ସାମଞ୍ଜସ୍ୟ ଅଛି। ତନ୍ତ୍ରର ମୁଖ୍ୟ ବିଷୟବସ୍ତୁ କଣ? ପ୍ରାସଙ୍ଗିକତା କଣ ତନ୍ତ୍ରର? ତନ୍ତ୍ରର ମୁଖ୍ୟ ବିଷୟବସ୍ତୁ ହଉଛି ନିଜ ଶରୀର, ତନ, ମନ, ଆତ୍ମାକୁ ଠିକ ସେ ଚଲେଇବାକୁ ତନ୍ତ୍ର କୁହାଯାଏ। ତନ୍ତ୍ର ଶବ୍ଦର ଅର୍ଥ ଏହା ନୁହଁ ଯେ ଗୋଟେ କଳା ଯାଦୁ। ଆଜିର ସମାଜ ଯାହାକୁ କଳା ଯାଦୁ ବୋଲି ଭାବେ ତନ୍ତ୍ର, ତାହା ତନ୍ତ୍ର ନୁହଁ। ତନ୍ତ୍ର ହଉଛି ଗୋଟେ ତନ, ମନ ଏବଂ ଆତ୍ମାର ସଂଗଠନ, ଯାହାକୁ ବୈଜ୍ଞାନିକ ପୌରାଣିକ ଭାଷାର ଗୋଟେ ଆମେ ବିଜ୍ଞାନ ବୋଲି କହୁ। ନିଜକୁ ସୁଦୃଢ ରଖିବା, ନିଜର ଇଚ୍ଛା ଶକ୍ତି, ନିଜର ବିବେକ, ନିଜର ଶରୀରକୁ ସାଧିବା ଶୈଳୀକୁ ସାଧନା କୁହାଯାଏ। ଯେଉଁ ସାଧନାର ମାର୍ଗଟା ଏଇ ତନ୍ତ୍ରରେ ଠିକ ରୂପେ ବର୍ଣ୍ଣନା କରାଯାଇଛି। ତନ୍ତ୍ର ହଉଛି ଗୋଟେ ବିଜ୍ଞାନ, ଯାହାକି ଆମେ ଆମର ତନ୍ତ୍ରରେ ଗୋଟେ ବହି ଅଛି ଭୈରବ ବିଜ୍ଞାନ। ସେଇ ଭୈରବ ବିଜ୍ଞାନ ଦ୍ଵାରା ଏ ତନ୍ତ୍ର ତିଆରି। ଏବଂ ତନ୍ତ୍ରରେ ଆପଣ ଯଦି ଦେଖିବେ, ତନ୍ତ୍ର ଯେ କେବଳ ଗୋଟେ ବ୍ଲାକ୍ ମ୍ୟାଜିକ, ଲୋକଙ୍କର ଭାବନା ସେଇଟା ବ୍ଲାକ୍ ମ୍ୟାଜିକ ନୁହଁ। ନୁହଁ, ତନ୍ତ୍ର ହଉଛି ନିଜ ଶରୀରକୁ ମଜବୁତ କରିବାର। ସେ ଭିତରେ ଆପଣଙ୍କର ପ୍ରାଣାୟାମ ଅଛି, ଯୋଗା ଅଛି, କୁଣ୍ଡଳିନୀ ଜାଗ୍ରତ ଅଛି, ଉପାସ, ଆମର ଖାଦ୍ୟ ପେୟ, ଚାଲି ଚଳନ ସବୁର ଗୋଟେ ଗାଇଡଲାଇନ ଅଛି, ନିୟମ ଅଛି। ତ ଦୁନିଆରେ ଯଦି କିଛି କରିବାର ଅଛି, ତନ୍ତ୍ର ସାଧନା ହଉଛି ଗୋଟେ ପ୍ରକୃତ ମାର୍ଗ ଶରୀରକୁ ଠିକ ରଖିବା ପାଇଁ। ଆଜିର ପିଲାମାନେ ଯେମିତିକି ଜିମ୍ ଯାଆନ୍ତି, ତ ତନ୍ତ୍ର ହଉଛି ଗୋଟେ ହିନ୍ଦୁ, ଯେ କେବଳ ହିନ୍ଦୁ ବୋଲି କହିବେନି, ସମସ୍ତ ସବୁ ଧର୍ମର ମଧ୍ୟ ତନ୍ତ୍ର ଅଛି। ସବୁ ଧର୍ମରେ ତନ୍ତ୍ର ଅଛି। ସବୁ ଧର୍ମକୁ ଆମେ ମାନିବା, ସବୁ ଧର୍ମରେ ମଧ୍ୟ ତନ୍ତ୍ର ଅଛି। ଯିଏ ଯେକୌଣସି ଧର୍ମରେ ଅଛନ୍ତି, ସେ ସେମାନଙ୍କ ଧର୍ମର ତନ୍ତ୍ରକୁ ମାନନ୍ତି। କିନ୍ତୁ ତନ୍ତ୍ର ହଉଛି ନିଜର ଶରୀରକୁ ଠିକ ରଖିବାର ଏକ ମାଧ୍ୟମ। ଏହା କୌଣସି କାହା ପ୍ରତି ଗୋଟେ ଅନ୍ୟାୟ କରିବାର ଜିନିଷ ନୁହଁ, ଯୋଉଟା କି ଲୋକମାନେ ଭାବନ୍ତି। ତନ୍ତ୍ର କେବଳ ନିଜ ପାଇଁ, ଏହା ଅନ୍ୟ ପାଇଁ କେବେ ମଧ୍ୟ ଉପଯୁକ୍ତ ନୁହଁ। ନିଜକୁ ଠିକ ରଖିବାର ମାଧ୍ୟମ। ନା କଠିନ? ତନ୍ତ୍ର ମାର୍ଗ ସରଳ ବା କଠିନ ନିର୍ଭର କରେ ନିଜ ଉପରେ। ରାସ୍ତାରେ ଆମେ ଯାଉଛେ, ଆମ ହାତରେ ଗାଡିଟେ ଅଛି। ଆମେ ଯଦି ବଞ୍ଚିବାକୁ ଚାହିଁବା ତ ଗାଡିକୁ ତାର ଗୋଟେ ଲିମିଟ ରେ ଚଲେଇବା। ଯଦି ମରିବାକୁ ଚାହିଁବା ତ 90 ଟୁ 120 ଭିତରେ ଚଲେଇବା, ଆକ୍ସିଡେଣ୍ଟ ହେଇକି ମରିପାରିବା। ତନ୍ତ୍ର ଶରୀର, ଭାବନ୍ତୁ ଯେ ଏ ଭିତରୁ ଜଣେ ହଉଛି ଗାଡି, ଜଣେ ହଉଛି ଚାଳକ। ସେ ଚଲେଇବାର ତା ଉପରେ ନିର୍ଭର କରେ ଆମେ କେତେ ସ୍ପିଡରେ ତନ୍ତ୍ରକୁ ମାନିବା କି କେତେ ସ୍ଲୋରେ ଆମେ ତାକୁ ନେବା। ମୁଁ ଆଗରୁ କହିଛି, ତନ୍ତ୍ର ହଉଛି ଗୋଟେ କଣ ବିଜ୍ଞାନ। ତନ୍ତ୍ର ମନ, ଇନ୍ଦ୍ରିୟ ସବୁ ଯାକ ଉପରେ ଯିଏକି ନିଜର ଆଧିପତ୍ୟ ସ୍ୱୀକାର କରେ, ସିଏ ହଉଛି ତନ୍ତ୍ର। ସରଳ କିମ୍ବା ଜଟିଳର ପ୍ରଶ୍ନ ଏଠି ନୁହଁ। ଯଦି ଆମେ ଅତି ଶୀଘ୍ର ଷ୍ଟାର୍ଟ କରିବା, ସ୍ପିଡ ସ୍ପିଡ ସ୍ପିଡ, ଆଜି କିଛି ଅଛନ୍ତି କୌଣସିଠୁ ଶିଖି ଯାଆନ୍ତି ଚାଟିଂ ଏସବୁ କରିବା ବିଲୁପ୍ତ। ଉଚିତ ଗାଇଡଲାଇନ ଦରକାର। ଆପଣ ଯେମିତି ଗାଡି ଚଲାଉଛନ୍ତି, ଗୋଟେ ହେଲମେଟ ଥାଏ। ହଁ, ବିନା ହେଲମେଟରେ ଗାଡି ଚଲେଇଲେ ଆକ୍ସିଡେଣ୍ଟ ତ ସୁନିଶ୍ଚିତ ହବ। ତନ୍ତ୍ରର ସେମିତି କିଛି ଗାଇଡଲାଇନ ଅଛି। ପୂଜା କେବଳ ଦେବୀ ଉପାସନା ପାଇଁ ଉଦ୍ଦିଷ୍ଟ ନା ଦେବତା ଉପାସନାରେ ମଧ୍ୟ ତନ୍ତ୍ରକୁ ବ୍ୟବହାର କରାଯାଏ? ତନ୍ତ୍ର ଉଭୟ ଦେବତାଙ୍କ ପାଇଁ ଏବଂ ଦେବୀଙ୍କ ପାଇଁ। ସଂକ୍ଷିପ୍ତରେ କହିବାକୁ ଗଲେ, ମୁଁ ୟା ପୂର୍ବରୁ କହିଛି, ଯୋଉ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଏବଂ ଚନ୍ଦ୍ର ଉଭୟ ଅଛନ୍ତି, ଆମେ ଯାହାକୁ ପ୍ରକୃତରେ ନିଜସ୍ୱ ଚକ୍ଷୁରେ ଦେଖିପାରୁ, ଏବଂ ଏଇ କଥା ମଧ୍ୟ କହିଛି ଯେ ସୂର୍ଯ୍ୟ ନାରାୟଣ ହଉଛନ୍ତି ପ୍ରଥମ ଭୈରବ, ଯାହାଙ୍କୁ ଆମେ ମାର୍କଣ୍ଡ ଭୈରବ ରୂପେ ପୂଜା କରୁ। ଦେବତା ନା ସେ? ଆଚ୍ଛା, ତନ୍ତ୍ର ଉଭୟ ଦେବତାଙ୍କର ଅଛି ଏବଂ ଦେବୀଙ୍କର ଅଛି। ଆମର ଗୋଟେ ଶ୍ଲୋକ ଅଛି, ବିମଳା ଭୈରବୀ ଯତ୍ର ଜଗନ୍ନାଥ ଭୈରବ। ବିମଳାଙ୍କୁ ଭୈରବୀ ରୂପେ ଆରାଧନା କରାଯାଏ ଏବଂ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭୈରବ। ଅନ୍ୟ ଏକ ଶ୍ଲୋକ ମଧ୍ୟ ଅଛି, ଉଗ୍ରସା ତାରା ଶିରପାଣି ସୁଭଦ୍ରା ଅଛି, ଜାଣିଛନ୍ତି। ଦ୍ୱିତୀୟ ଜିନିଷ, ନରସିଂହ ଅଛନ୍ତି ବିଷ୍ଣୁଙ୍କର ଏକ ଅନ୍ୟ ରୂପ। ବିଷ୍ଣୁ ନରସିଂହ, ନାରସିଂହୀ ଅଛନ୍ତି, ବରାହ ଅଛନ୍ତି, ବାରାହୀ ଅଛନ୍ତି। ଭିନ୍ନ କେମିତି ରହିଲା? ତନ୍ତ୍ର ଉଭୟଙ୍କ ପାଇଁ। ହନୁମାନଙ୍କର ମଧ୍ୟ, ମହାବୀରଙ୍କର ମଧ୍ୟ ତନ୍ତ୍ର ଉପାସନା ହୁଏ। ନୃସିଂହଙ୍କର ମଧ୍ୟ ତନ୍ତ୍ର ଉପାସନା ହୁଏ। ସ୍ୱୟଂ ଶ୍ରୀକୃଷ୍ଣ ତ ତନ୍ତ୍ରର ଆଦ୍ୟ ଗୁରୁ। ଶିବଙ୍କୁ ଯେମିତି ଅଘରୀ ମାନଙ୍କର ଆଦ୍ୟ ଗୁରୁ ବା ସମସ୍ତଙ୍କର ଆଦ୍ୟ ଗୁରୁ ମହାଦେବ କୁହାଯାଏ, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ହଉଛନ୍ତି ଆଦ୍ୟ ତନ୍ତ୍ରର। ତନ୍ତ୍ର ଉଭୟଙ୍କ ପାଇଁ, ଦେବତାଙ୍କ ପାଇଁ ଏବଂ ଦେବୀଙ୍କ ପାଇଁ ମଧ୍ୟ। ତନ୍ତ୍ରର ଯଦି ମୁଖ୍ୟ ଜିନିଷ ଦେଖିବା ତ ଗଣେଶ ଅଗ୍ରପୂଜ୍ୟ, ଶ୍ମଶାନର ଅଧିପତି, ଭୂତାଧିପତି ଗଣପତି। ଗଣାନାମ ତ୍ୱଂ ଗଣାପତି ଗଙ୍ଗବାମେ। ଗଣମାନଙ୍କର ନାଥ ଗଣେଶଙ୍କୁ ଅଗ୍ରପୂଜ୍ୟରେ ସେଠି ପୂଜା କରାଯାଏ। ଭୂତନାଥ ଶିବ, ଭୂତନାଥ ଶିବ ଶ୍ମଶାନ ଅଧିପତି। ତନ୍ତ୍ର ନାହିଁ କୋଉଠି? ତନ୍ତ୍ର ତ ମୁଖ୍ୟ ରହିଲା ଶ୍ମଶାନଠୁ ଆରମ୍ଭ ହବ, ଯାହାର ଅଧିପତି ସ୍ୱୟଂ ଶିବ, ଯାହାର ଅଧିପତି ସ୍ୱୟଂ ମହାଗଣାଧିପତି। ତନ୍ତ୍ର ଉଭୟ ସମସ୍ତଙ୍କ ପାଇଁ ଅଛି, ଦେବତାଙ୍କ ପାଇଁ ଅଛି, ଦେବୀଙ୍କ ପାଇଁ ମଧ୍ୟ ଅଛି। ତନ୍ତ୍ର ପୂଜାରେ ବଳିର ପ୍ରାଧାନ୍ୟତା କଣ, ଆଉ ବିନା ବଳିରେ କଣ ତନ୍ତ୍ର ପୂଜା ସମ୍ଭବ? ନିର୍ଭର କରେ ନିଜ ଉପରେ ଏବଂ ସାଧକଙ୍କ ଉପରେ ଏବଂ ଗୁରୁ ପରମ୍ପରା ଉପରେ। ମୁଁ କୌଣସି ପରମ୍ପରାର ବିରୋଧ କରେନି। ସବୁ ପରମ୍ପରା ଅଛି, ବଳି ବି ଅଛି, ବଳି ବିନା ବି ପୂଜା ହୁଏ। କୌଣସି ପରମ୍ପରାକୁ ଆମେ କାଟି ପାରିବା ନାହିଁ। ଆମେ ଯଦି କୌଣସି ପରମ୍ପରାକୁ ବନେଇନେ କିମ୍ବା ନିର୍ମାଣର ଆମର କୌଣସି ହାତ ନାହିଁ, କୌଣସି ପରମ୍ପରାକୁ କାଟିବାର ମଧ୍ୟ ମୋର ସେ ଶକ୍ତି ନାହିଁ। ଉଭୟ ଅଛି ଏବଂ ନାହିଁ, ନିର୍ଭର କରେ ସାଧକଙ୍କ ଉପରେ। ସାଧକଙ୍କର ଶିକ୍ଷା ଗୁରୁଙ୍କ ଠାରୁ ସେ କୌଣସି ପ୍ରକାର ଶିକ୍ଷା ନିଅନ୍ତି। ଅଛି, ନାହିଁ ବୋଲି ମଧ୍ୟ ମୁଁ କହୁନି। ନିର୍ଭର କରେ। ଯୋଉ ପଚାରିଲେ ବଳି ଶବ୍ଦଟା କଣ, ବଳି ଅଛି ନିଜର କାମ, କ୍ରୋଧ, ଲୋଭ, ମୋହ, ମାୟା। ଯାହାର ବଳି ପ୍ରକୃତ ବଳି ଠିକ ରହିବ, ପ୍ରକୃତ ବଳି ଯାକ। ବଳି ହଉଛି ସମର୍ପଣ। ଭଗବତୀଙ୍କ ନିକଟରେ ସବୁ କିଛି ସମର୍ପଣ। ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେ କାଂ ଭବାନ, ଶ୍ଲୋକ ଯୋଉ ଅଛି, ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେ, ମା ତମ ନିକଟରେ ଶରଣ, ଶରଣାଗତି ନାଥ ପରିତ୍ରାଣ। ଭଗବତୀଙ୍କ ନିକଟରେ ଶରଣ, ସମର୍ପଣ ହେଇଯିବା, ନିଜେ ନିଜକୁ ସମର୍ପଣ କରିଦେବା। ତାଠୁ ଆଉ ବଡ ବଳି କଣ ଅଛି? ମା ତ ଏମିତି କେବେ ଚାହେଁନି ଗୋଟେ ନିରୀହ ପ୍ରାଣୀର ବଳି। ଅଛି, ମନା ବି କରୁନି, ବଳି ପରମ୍ପରା ଅଛି, ଗୁପ୍ତ ପରମ୍ପରା ସିଏ, ତାକୁ ବାହାରେ ପ୍ରକଟ କରିବାଟା ଠିକ ନୁହଁ। ସବୁ କିଛି ଜିନିଷର ଗୁପ୍ତ ଅଛି। ସେ ଜିନିଷକୁ, ଗୁପ୍ତକୁ ପ୍ରକଟ କରିଲେ ତନ୍ତ୍ରର ମୂଲ୍ୟ କଣ ରହିଲା? ତନ୍ତ୍ର ହଉଛି ଗୋଟେ ଗୁପ୍ତ ଜ୍ଞାନ, ତାକୁ ପ୍ରକଟ କରାଯାଏନି। ତ ସେ ଜିନିଷ ଭାବି ଦିଅନ୍ତୁ ଅଛି, ବାସ୍। ସାଧାରଣ ମନୁଷ୍ୟ, ଜଣେ ଗୃହସ୍ଥ ମନୁଷ୍ୟ ପାଇଁ ଆପଣଙ୍କର କିଛି ଉପଦେଶ ତନ୍ତ୍ର ମାର୍ଗରେ। ଗୃହସ୍ଥ ହୁଅନ୍ତୁ କିମ୍ବା ବାନପ୍ରସ୍ଥର ହୁଅନ୍ତୁ, ସମସ୍ତଙ୍କ ପାଇଁ ତନ୍ତ୍ର ଅଛି। ତନ୍ତ୍ର କୁଳାଚାର ମାର୍ଗ ମଧ୍ୟ ଅଛି, ତନ୍ତ୍ର ଲୋକାଚାର ମାର୍ଗ ମଧ୍ୟ ଅଛି। ମୁଁ ଆଗରୁ କହିଛି ଯେ ତନ୍ତ୍ର କୌଣସି ଗୋଟେ ଖରାପ ଜିନିଷ ନୁହଁ। ତନ୍ତ୍ର ହଉଛି ଗୋଟେ ମହାନ ବିଜ୍ଞାନ। ତନ୍ତ୍ର ହଉଛି ଗୋଟେ ମହାନ ଶାସ୍ତ୍ର, ଯାହାକି ଅଥର୍ବ ବେଦରୁ ଗୃହୀତ। ତନ୍ତ୍ର ଖରାପ ହେଲା କୋଉଠୁ? ଚାରି ଗୋଟି ବେଦ ମଧ୍ୟରୁ ଅଥର୍ବ ବେଦରୁ ତନ୍ତ୍ର ଆସୁଛି, ଯାହାର ଆଦ୍ୟ ଭଗବାନ ଶିବ, ଯାହାର ଆଦ୍ୟ ଭଗବତୀ ମା ଦକ୍ଷିଣ କାଳୀ, ଭଗବତୀ ଦୁର୍ଗା, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ, ଯାହାଙ୍କୁ ଆମେ ଆରାଧନା କରୁ। ତନ୍ତ୍ର ସମସ୍ତଙ୍କ ପାଇଁ ଉପଯୁକ୍ତ, କିନ୍ତୁ ତନ୍ତ୍ରର ଶିକ୍ଷା ଠିକ ରହିବାର ଅଛି। ଲୋକାଚର, ଲୋକଙ୍କୁ ଦେଖାବା ପାଇଁ ତନ୍ତ୍ର ନ କରି ନିଜର ଜ୍ଞାନ ପାଇଁ ତନ୍ତ୍ର କରନ୍ତୁ, ନିଜ ପାଇଁ କରନ୍ତୁ। ଅନ୍ୟ ପାଇଁ ଏହା ଠିକ ନୁହଁ। ଅନ୍ୟ ପାଇଁ କରିଲେ ସାଧକର କିଛି ମଧ୍ୟ ଘଟିପାରେ, କାହିଁକି ଆଶା ଆକାଂକ୍ଷା ମଧ୍ୟରେ ମତି ଭ୍ରମ ହୋଇପାରେ। ତନ୍ତ୍ର କେବଳ ନିଜ ପାଇଁ କରନ୍ତୁ, ନିଜର ଉଚିତ ଜ୍ଞାନ ପାଇଁ, ଶରୀର ଠିକ ପାଇଁ। ପ୍ରାଣାୟାମ, ଯୋଗା ଏ ଭିତରେ ଅଛି, ତନ୍ତ୍ର ଭିତରେ ଅଛି। ନିଜକୁ କିଛି ସମୟ ଭଗବତୀଙ୍କ ନିକଟରେ ଆପଣ ବସିକି ଧ୍ୟାନ କରିଲେ ମସ୍ତିଷ୍କ ତ ଠିକ ରହିବ, ଭ୍ରମରି କଲେ ଠିକ ରହିବ। ଆରାଧନା ଦ୍ଵାରା ସମୟଟା ଆମେ ଖାଲି ଖାଲିରେ କଟଉଛେ। ସେ ଗୃହସ୍ଥ ହୁଅନ୍ତୁ, ସମୟଟା ଖାଲିରେ କଟଉଛେ, ବାହାରେ କଥା ହେଇକି କଟଉଛେ। କିଛି ସମୟ ବସିକି ଆମେ କଣ ଆରାଧନା କରିଦବା, ଠିକ ଅଛି। ତନ୍ତ୍ର କଣ ଖରାପ ଜିନିଷଟା ଯେ ତନ୍ତ୍ରଟା ଗୋଟେ ଗୃହସ୍ଥ କିମ୍ବା ଗୋଟେ ବାନପ୍ରସ୍ଥର ଶିଖିପାରିବ ନାହିଁ? ଘରେ ଘରେ, ପୂର୍ବ କାଳେ ଘରେ ଘରେ ଯେଉଁ ଆମର କି ଦ୍ୱାରବନ୍ଧ ଥିଲା, ସେଠି ଲେଖା ଯାଉଥିଲା, ବଟୁକ ଭୈରବଙ୍କର ପୂଜା ହଉଥିଲା। ବଟୁକ ଭୈରବଙ୍କୁ ଦ୍ୱାରପାଳ ରୂପେ ପୂଜା କରାଯାଉଥିଲା। ଆଜି ଯାହା ନାହିଁ, ଆମର ରକ୍ଷା କିଏ କରିବ? ଆଜି ମଧ୍ୟ ବ୍ରାହ୍ମଣ ମାନଙ୍କ ଘରେ, ହଁ, ଆମ ଘରେ ମଧ୍ୟ ଆପଣ ଯଦି ଦେଖିବେ, କୌଣସି ଶାସନ, ବ୍ରାହ୍ମଣ ଶାସନ ଦେଖିବେ, ସେଠି ଲେଖା ହେଇଥିବ, ବଟୁକ ଭୈରବଙ୍କୁ ଲେଖା ହେଇଥିବ, ମନ୍ତ୍ର ଲେଖା ହେଇଥିବ, ନୃସିଂହଙ୍କର ମନ୍ତ୍ର ଲେଖା ହେଇଥିବ, ଗଣେଶଙ୍କ ମନ୍ତ୍ର ଲେଖା ହେଇଥିବ। ସେଠି କଣ ଗୃହସ୍ଥ ରୁହନ୍ତିନି? ପିଲା ଛୁଆ ରୁହନ୍ତିନି? ଖରାପ ହେଲା କେମିତି? ଆମ ନିଜ ଘରର ଦ୍ୱାର ବନ୍ଧରେ, ଯାହାକୁ ଆମେ କବାଟ କହୁ, କବାଟ, ସେ କବାଟରେ ହିଁ ଭୈରବଙ୍କୁ ପୂଜା କରାଯାଏ। ଆଜି ଆମେ ସେ ଜିନିଷଟା ଛାଡି ଦେଇଛେ। ହଉ, ଯୋଉମାନେ ରହୁଥିଲେ, ଯୋଉ କବାଟରେ ଲେଖା ହଉଥିଲା, ସେଟା କଣ ଲେଖା ହଉଥିଲା? ବଟୁକ ଭୈରବଙ୍କୁ ସେଠି ପୂଜା କରାଯାଉଛି, ଆଜି ବି ପୂଜା କରାଯାଏ, ଯାଇକି ଦେଖିପାରିବେ। ସମସ୍ତଙ୍କ ପାଇଁ ତନ୍ତ୍ର ଉଦ୍ଦିଷ୍ଟ। କିଛି ଲୋକ ଏହାକୁ ଖରାପ, ଆରେ ଯାହା ପ୍ରକୃତି ଯେମିତି ସେ ସେମିତି କରିବ, ସେମାନଙ୍କୁ ଆମେ କଣ ପରିବର୍ତ୍ତନ କରିପାରିବା କି? ଭଗବାନ କୃଷ୍ଣ ଏମିତି ପରିବର୍ତ୍ତନ କରିପାରି ନାହାନ୍ତି। ଯଦି କାହାକୁ ବୁଝେଇଲେ ଯଦି କିଏ ବୁଝି ଯାଇଥାନ୍ତା, ଆଜି ସେ ମହାଭାରତ ହେଇନଥାନ୍ତା। ସେଥିପାଇଁ ଆମେ କାହାକୁ ବୁଝେଇ ପାରିବାନି ତନ୍ତ୍ର ବିଷୟରେ। ଯେ ଯାହା ବୁଝିଲା, ସେ ତାକୁ ନେଇକି ତନ୍ତ୍ର ଯିବ। ତାରୟତି ଇତି ତନ୍ତ୍ର। ଭିତରକୁ ଶୋଧନ କରିବାର ପ୍ରଣାଳୀକୁ ତନ୍ତ୍ର କୁହାଯାଏ। ତନ୍ ତାରୟତି ଇତି ତନ୍ତ୍ର। ଭିତରଟାକୁ ଯିଏକି ଶୋଧନ କରେ, ସୁନାକୁ ବାରମ୍ବାର ପୋଡିଲେ ଯେମିତି ତାର ଶୁଦ୍ଧତା ଜଣା ପଡେ, ତନ୍ତ୍ର ହଉଛି ନିଜ ଶରୀର ମଧ୍ୟରେ ସେମିତି ଏକ ସୁନା, ଯାହାକୁ ଆପଣ ବସି ପାରିବେନି ଗୋଟେ ଘଣ୍ଟା, 10 10 ଘଣ୍ଟା ଏଠି ବସିବାକୁ ପଡେ। ନିରବରେ ବସି ପାରିବେନି, ବିଜି ବିଜି ନହେଲେ ରହିପାରିବେନି। ଯାହାକୁ କେମିତି ହୁଏ? ଶରୀରର ଗୋଟେ ବିଜ୍ଞାନ, ଯାହା ସହିତ ତନ୍ତ୍ରର ଯୋଡା ଯାଇଛି। ସମସ୍ତେ ନିଜକୁ, ନିଜ ପରିବାରକୁ ଠିକ ରଖିବା ପାଇଁ ହେଲେ ଆମକୁ ତନ୍ତ୍ର ସାଧନା, ତନ୍ତ୍ର ମାର୍ଗ ସୁନିଶ୍ଚିତ ଆପଣେଇବା ଦରକାର।